तो एମିତି ଏକ ବିଷୟ ଯାହା ନାହିଁ ତ ଅଚଳାଚଳ ଧନ ସମ୍ପତ୍ତି ମଧ୍ୟ ଆମ ପାଖରେ ମୂଲ୍ୟହୀନ ହେଇଥାଏ। ତେଣୁ ଦେହକୁ ବା ସ୍ୱାସ୍ଥ୍ୟକୁ ଠିକ୍ କରିବାକୁ ହେଲେ ଆମକୁ ମେଡ଼ିସିନରେ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଦେହ ଖରାପ ହେଲେ ମେଡ଼ିସିନ ନେଇ ଆସୁ, ଡକ୍ଟରଙ୍କ ସଙ୍ଗେ କନସଲ୍ଟ କରୁ, ଆଉ ଆମେ ମେଡ଼ିସିନ ରେଗୁଲାର ଖାଉ। ତେଣୁ ମେଡ଼ିସିନକୁ ଆଣି ଆମେ ଘରେ କେଉଁଠି ଥୋଇବା, ଆଉ ସେଇ ମେଡ଼ିସିନ ଆମ ଦେହରେ କେମିତି କାମ କରିବ ସେ କଥା ଜାଣିବା। ଘରେ ମେଡ଼ିସିନ କେଉଁଠି ରଖିଲେ ତାର ସୁଫଳ ଆମ ସ୍ୱାସ୍ଥ୍ୟ ପ୍ରତି ପାଇପାରିବା ସେ କଥା ଜାଣିବା। ବାସ୍ତୁଭିତ୍ତିକ ଏହି କାର୍ଯ୍ୟକ୍ରମରେ ଆମେ ମେଡ଼ିସିନ ବାସ୍ତୁ ଅନୁଯାୟୀ ଘରେ କେଉଁଠି ରଖିପାରିବା ସେ କଥା ଜାଣିବା। ମେଡ଼ିସିନ ପ୍ରଥମେ ଆଣି ବେଡରୁମ୍ ଖଟ ପାଖାପାଖି ରଖୁ, ଯାହାକି ଆମକୁ ଠିକ୍ ସମୟରେ ନେବାକୁ ସୁବିଧା ହେଇଥାଏ। ତେଣୁ ବେଡରୁମ୍କୁ ପଶୁ ପଶୁ ମେଡ଼ିସିନ ଉପରେ ଦୃଷ୍ଟି ପଡ଼େ, ଆଉ ଆମେ ମେଡ଼ିସିନକୁ ମାଇଣ୍ଡରେ ରଖିବାକୁ ଚେଷ୍ଟା କରୁ। ତାହେଲେ କ'ଣ ଆମେ ସାରାଦିନ ଏ ମେଡ଼ିସିନ ଖାଉଥିବା? ଆଜି ଏ ରୋଗ ହେଲା ମେଡ଼ିସିନ ଖାଇବା, କାଲି ସେ ରୋଗ ହେଲା ମେଡ଼ିସିନ ଖାଇବା। ତେଣୁ ମେଡ଼ିସିନକୁ ନିଜଠାରୁ ଦୂରେଇ ରଖିବାକୁ ବେଡରୁମ୍ ଠାରୁ ମେଡ଼ିସିନକୁ ଦୂରେଇ ରଖନ୍ତୁ। ଆଉ ଗୋଟେ କଥା, କାହାର ଦେହ ଖରାପ ହେଲେ ବା ନିଜର ଦେହ ଖରାପ ହେଲେ ମହିଳାମାନେ କିଚେନରେ ମେଡ଼ିସିନକୁ ରଖିବାକୁ ସୁବିଧା ମିଳିଥାନ୍ତି। କାହିଁକିନା କିଚେନରେ ମେଡ଼ିସିନ ରଖିବାକୁ ତାଙ୍କର ସବୁବେଳେ ନଜର ସେଠି ପଡ଼ିବ। ତେଣୁ ମେଡ଼ିସିନ ଖାଇବାରେ କିଛି ଅସୁବିଧା ହେଇନଥାଏ। ଯାହାକୁ ବି ମେଡ଼ିସିନ ସେମାନେ ଦେବାକୁ ଚାହିଁଥାନ୍ତି ମେଡ଼ିସିନ ଦେଇପାରନ୍ତି। କିନ୍ତୁ ଏପରି ମଧ୍ୟ କରନ୍ତୁନି, କାରଣ କିଚେନ ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ସ୍ଥାନ। ମେଡ଼ିସିନ ଏକ ବିଷ, ଅର୍ଥାତ୍ ମେଡ଼ିସିନ ହେଉଛି ବିଷାକ୍ତ ଜିନିଷ। ତେଣୁ ବିଷକୁ ବିଷ ଯେପରି କାଟେ, ତେଣୁ ରୋଗ ଦ୍ୱାରା ଆମ ଦେହ ଯେତେବେଳେ ବିଷାକ୍ତ ହେଇଥାଏ ସେତେବେଳେ ମେଡ଼ିସିନ ଦ୍ୱାରା ଆମେ ସେ ରୋଗକୁ ଭଲ କରିବାକୁ ଚେଷ୍ଟା କରିଥାଉ। ତେଣୁ ଯେଉଁଠି ଅନ୍ନପୂର୍ଣ୍ଣା ଥାଆନ୍ତି ସେଠି ବିଷର ସ୍ଥାନ ନଥାଏ। ତେଣୁ ସେଠାରେ ମଧ୍ୟ ମେଡ଼ିସିନ ରଖନ୍ତୁନି। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ ମେଡ଼ିସିନ ରଖିବା କେଉଁଠି? ମେଡ଼ିସିନ ରଖିବା ନର୍ଥ ଇଷ୍ଟ କୋଣରେ। ନର୍ଥ ଇଷ୍ଟ କୋଣ, ଯେଉଁଟାକୁ ଆମେ କହୁ ଉତ୍ତର ପୂର୍ବ କୋଣ। ଉତ୍ତର ପୂର୍ବ କୋଣ ହେଉଛି ଭଗବାନ ଶିବଙ୍କର ସ୍ଥାନ। ଭଗବାନ ଶିବଙ୍କର କୋଣ ତାକୁ କହନ୍ତି। ଉତ୍ତର ପୂର୍ବ କୋଣ ହେଉଛି ଏକ ଉର୍ଜାବାନ ଆଉ ପବିତ୍ର ସ୍ଥାନ। ତେଣୁ ମେଡ଼ିସିନ ଯଦି ଆମେ ନର୍ଥ ଇଷ୍ଟ କୋଣରେ ରଖିଥାଉ, ତାହେଲେ ବାସ୍ତୁ ଅନୁସାରେ ଯେଉଁ ରୋଗ ପାଇଁ ମେଡ଼ିସିନ ଆମେ ଖାଉଥାଏ ସେ ମେଡ଼ିସିନଟା ସେଇ ରୋଗ ପାଇଁ ଠିକ୍ କାମ ଦେବ। ଉତ୍ତର ପୂର୍ବ କୋଣରେ ଏମିତି ଖୋଲା ସ୍ଥାନରେ ମେଡ଼ିସିନ ରଖନ୍ତୁନି। ସେଠି ଗୋଟେ ଆଲମିରା ତିଆରି କରନ୍ତୁ, ନଚେତ୍ କିଛି ଡ୍ର କରନ୍ତୁ, ନହେଲେ ଗୋଟେ ଏମିତି ଡବାରେ ରଖନ୍ତୁ। ଡବାରେ ମେଡ଼ିସିନ ସବୁବେଳେ ଦେଖା ନଯିବ। ତେଣୁ ନର୍ଥ ଇଷ୍ଟ କୋଣରେ ମେଡ଼ିସିନ ରଖନ୍ତୁ। ନର୍ଥ ଇଷ୍ଟ କୋଣରେ ମେଡ଼ିସିନ ରଖିଲେ ଏହା ଆମର ପାୱାର ବଢ଼ିଥାଏ। ଆମେ ଯେଉଁ ରୋଗ ପାଇଁ ମେଡ଼ିସିନ ଖାଇବା ରୋଗକୁ ଖୁବ୍ ଶୀଘ୍ର ଭଲ କରିଥାଏ। ତେଣୁ ଯେହେତୁ ନର୍ଥ ଇଷ୍ଟ କୋଣ ହେଉଛି ଭଗବାନ ଶିବଙ୍କର, ତେଣୁ ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ସବୁ ପ୍ରୋବ୍ଲେମ୍ ଦୁଃଖକୁ ଭଗବାନ ଶିବ ସଂହାର କରନ୍ତି। ତେଣୁ ନର୍ଥ ଇଷ୍ଟ କୋଣରେ ମେଡ଼ିସିନ ରଖିଲେ ସେ ଆପଣମାନଙ୍କର ରୋଗ ଶୀଘ୍ର ସଂହାର କରିପାରିବେ। ତେଣୁ ଆପଣଙ୍କର ରୋଗ ଅତି ଶୀଘ୍ର ଭଲ ହେଇଯିବ। ତେଣୁ ପ୍ଲିଜ୍ ୟାକୁ ଟ୍ରାଏ କରନ୍ତୁ। ଘରେ କିଛି ଦିନ ଉତ୍ତର ପୂର୍ବ କୋଣରେ ନିଜ ମେଡ଼ିସିନ ରଖି ଚେଷ୍ଟା କରନ୍ତୁ। ଆପଣଙ୍କ ରୋଗ କେତେ ଦୂର ଭଲ ହେଉଛି ଆପଣମାନେ ତାହା ସେଥିରୁ ଜାଣିପାରିବେ। ଆଉ କମେଣ୍ଟରେ ମଧ୍ୟ କିଛି ଦିନ ପରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ ଏ ବାସ୍ତୁ ଆପଣଙ୍କୁ ଠିକ୍ କାମ ଦେଲା ନା ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।